ନମସ୍କାର ସାଙ୍ଗମାନେ। ଆସିଥିଲା ଜାନୁଆରୀ 26 ତ ଜାନୁଆରୀ 26 ଇଏ ତାଙ୍କର ଆଣିଥିଲେ ଟିଫିନ୍ ସବୁ। ଆଉ ସକାଳୁ ଟିଫିନ୍ ଟିକେ ଖାଇଦେଲୁ, ଖାଇଦେଇକି ଆମେ ଯାଇଥିଲୁ ପ୍ୟାରେଡ୍ ଦେଖିବା ପାଇଁ। ଗଲା କିନ୍ତୁ ପ୍ୟାରେଡ୍ ସରିଯାଇଛି। ତ ଟିକେ ଡ୍ୟାନ୍ସ ଦେଖିଲୁ। ତ ମାନେ ମନେ ପଡ଼ିଯାଏ ମୋ କଲେଜ ଟାଇମ୍ର। ତ ମୁଁ ଯେତେବେଳେ ଉଦୟଗିରି କଲେଜରେ ପଢ଼ୁଥିଲେ ଓମେନ୍ସ କଲେଜର, ତ ଏଇ ପଡ଼ିଆରେ ହିଁ ଆମେ କେତେ ପ୍ୟାରେଡ୍ କରିଛୁ। ଆଉ ଡ୍ୟାନ୍ସ ବି ମୁଁ କରିଛି। ମାନେ ଆଜି ବହୁତ ମିସ୍ କରିଥାଏ। ମାନେ ଦିନ ଥିଲା ମୁଁ ବି ଯେତେବେଳେ ଝିଅ ଥିଲି ମୁଁ କେତେ ସୁନ୍ଦର ମାନେ ଡ୍ୟାନ୍ସ କରିଥାଏ, ପ୍ୟାରେଡ୍ କରିଥାଏ। ଆଜି କିନ୍ତୁ ମୋତେ ମାନେ ଦେଖିବା ପାଇଁ ପଡ଼ୁଛି। ତ ସମୟ ସାଙ୍ଗରେ ସବୁ କିଛି ବଦଳିଯାଏ। ତ ତାପରେ ଛିଡ଼ା ହେଇକି ଆମେ ଟିକେ ଡ୍ୟାନ୍ସ ଦେଖିଲୁ। ଛୁଆମାନେ ବହୁତ ସୁନ୍ଦର ସୁନ୍ଦର ଡ୍ୟାନ୍ସ କରୁଥିଲେ। ତ ପ୍ୟାରେଡ୍ ତ ସରିଯାଇଥିଲା, ପ୍ୟାରେଡ୍ ଟିକେ ଦେଖିପାରିଲିନି। ସେଇଟା ଟିକେ ମିସ୍ କଲି, କେବେ ଦେଖତେ ଯାଇପାରେନି। ତ ମାନେ ଏଥର ଉଦଳାର ଅଛି ତ ଦେଖିବି, କିନ୍ତୁ ଏ ଅଫିସ୍ ପଳେଇଥିଲେ ତ ଟାଇମ୍ ହେଲାନି, ଯାଇପାରିଲିନି। ଛୁଆର ବି ଦେହଟା ଟିକେ ଖରାପ ଅଛି, ସେଥିପାଇଁ ଟିକେ ଲେଟ୍‌ରେ ଆସିଲେ। ତ ଆମେ ଟିକେ ଡ୍ୟାନ୍ସ ଦେଖିଲୁ, 2-3ଟା ଡ୍ୟାନ୍ସ ଦେଖିକି ଆମେ ପଳେଇ ଆସିଲୁ। ଖାଇନଥିଲୁ ନା, ଭୋକ ଲାଗିଲା। କହିଲେ ଆଉ ଭୋକ ଲାଗିଲାଣି ଚାଲ ପଳେଇବା। ତ ଦେଖନ୍ତୁ ଛୁଆମାନେ କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ବହୁତ ସୁନ୍ଦର ସୁନ୍ଦର ଡ୍ୟାନ୍ସ କରୁଥିଲେ। ତ ସେମାନେ ଛୁଆ ବି ଦେଖିଲା, ଛୁଆ କହିନି ଚାଲ ତୋତେ ଭଲ ଲାଗୁନି ଟିକେ ଦେଖି ଆସିବୁ। ସିଏ ବି ଛିଡ଼ା ହେଇକି ଟିକେ ଦେଖିଲା। ଆମେ ଦେଖି ସାରି ତାପରେ ଘରକୁ ପଳେଇ ଆସିଲୁ। ଆଉ ଏଠି ମୋର ହଜବେଣ୍ଡ ଆଜି ମୋତେ ଖୁଆଇ ଦେଉଛନ୍ତି। ମୁଁ ତାଙ୍କୁ ସବୁଦିନ ଖୁଆଇଦିଏ, ସେ କହିଲେ ଆଜି ଆସ ମୁଁ ଖୁଆଇଦେବି। ତ ଆଣିଥିଲେ ଟିଫିନ୍ ଯେଉଁ ମୁଢ଼ି ଟିକେ ଗୋଳେଇ ଦେଲେ, କହିଲେ ଆଉ ସ୍ୱାମୀ ସ୍ତ୍ରୀ ଟିକେ ଖାଇ ଦେଇଥାଏ। ତ ସେ ମୋତେ ଖୁଆଇ ଦେଉଥାନ୍ତି। ଆଉ ମୋ ଝିଅ ତା ଦେହ ଖରାପ ବୋଲି ତାର ଏଠି ଘୁମେଇକି ବସିଛି। ତାପରେ ସନ୍ଧ୍ୟାବେଳେ ଆମେ ଟିକେ ଯାଇଥିଲେ ସରସ୍ୱତୀ ମନ୍ଦିର। ତ ଆମେ ଭାବିଲି ସେଠି କୀର୍ତ୍ତନ ହେଉଥିବ, କିନ୍ତୁ କହିଲା କୀର୍ତ୍ତନ ସରିଗଲାଣି। ଆମ ମାଆଙ୍କୁ ଟିକେ ଯାଇ ଦର୍ଶନ କରି, ସରସ୍ୱତୀ ପୂଜା ଦିନ ମୁଁ ଯାଇପାରିନଥିଲି। ତ ମାଆ କେତେ ସୁନ୍ଦର ଦେଖାଯାଉଛନ୍ତି, ମୋତେ ଜମା ଆସିବା ପାଇଁ ଇଚ୍ଛା ହେଉନଥିଲା। ତ ବହୁତ ସୁନ୍ଦର ଦେଖାଯାଉଥିଲେ ମାଆ।